ପାଲହଡ଼ା ଜୀବିକା ମିଶନ ଶକ୍ତି ଆନୁକୂଲ୍ୟରେ ସ୍ଥାନୀୟ ଭୋଟ ଗଣତି ହଲ୍ ଭିତରେ ମିଶନ ଶକ୍ତିର ବିପିଏମ୍ ଅଲମ୍ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଏକ ମେଘାରୁଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ଯୁବ ବିଧାୟକ ମୁକେଶ କୁମାର ପାଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରି 21 ବର୍ଷ ତଳର ନାରୀ ଓ ଆଜିର ନାରୀ ସମାଜ ମଧ୍ୟରେ ଥିବା ତିଳତାଳ ପାର୍ଥକ୍ୟ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଆକୁ ସମ୍ମାନ ନାରାରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ସହିତ ସେମାନେ ଆଉ ଘର କୋଣରେ ନଲୁଚି ସମାଜରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ବୋଲି ଭାଷଣ ପ୍ରସଙ୍ଗରେ କହିବା ସହିତ ସମସ୍ତେ କିପରି ନିଜ ଘରର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିପାରିବେ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ସମ୍ମାନୀୟ ଅତିଥି ରୂପେ ପାଲହଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ନବକିଶୋର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ବାରା, ସମସ୍ତ ଜାତୀୟକରଣ ବ୍ୟାଙ୍କମାନଙ୍କର ଶାଖା ପରିଚାଳକ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ଆଜିର ଏହି ଋଣ ମେଳାରେ ପାଲହଡ଼ା ବ୍ଲକର 348 ଗୋଟି ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ମୋଟ 7,29,28,000 ଟଙ୍କା ଋଣ ଆକାରରେ ପ୍ରଦାନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଜୀବିକା ମିଶନ ଶକ୍ତି ବିଭାଗର କର୍ମଚାରୀ ସନ୍ତୋଷ କୁମାର ସାମଲ, ଗୁରୁଚରଣ ପ୍ରଧାନ, ଲୀଳାବତୀ ପ୍ରଧାନ, ମମତାଜ ପ୍ରଧାନ ଓ ଗୀତାଞ୍ଜଳି ସାହୁ ପ୍ରମୁଖ ଯୋଗଦେବା ସହିତ ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ। ଶେଷରେ ମିଶନ ଶକ୍ତିର ବିପିସି ସତ୍ୟବ୍ରତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପାଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ।